ମୋର ସାଙ୍ଗମାନେ ଆଜି କିଛି ପ୍ଲାନ୍ ନଥିଲା ଗ୍ୟାଙ୍ଗଟକ୍ରେ ଆସିବାର, କିନ୍ତୁ ଯେହେତୁ ମୋ ସାଙ୍ଗମାନେ ଦେଖାଗଲେ ତାଙ୍କ ସହିତ ଆଜି ପଳେଇ ଆସିଲି ଗ୍ୟାଙ୍ଗଟକ୍ ଟିକେ ବୁଲିବା ପାଇଁ। ସଣ୍ଡେ ଥିଲା। ନୀଳ ଭାଇ, ନୀଳ ଭାଇ ସେ ତାଙ୍କର ଗୋଟେ ଚାର୍ଜର କିଣିଲେ। କାଲୁଆ ଆମର ସେଠି ବସି ରିଲ୍ କରୁଛନ୍ତି। କାଲୁଆ ନୀଳ ଭାଇ ତାଙ୍କର ଗୋଟେ ଚାର୍ଜର କିଣିବେ ବୋଲି ତାଙ୍କର ପୁରା ଲାଗିଛନ୍ତି ଅନଲାଇନ୍ରେ, କେଉଁଠି ସେ ଦୋକାନ ସେ ପର୍ଯ୍ୟନ୍ତ ପାଉନାହାନ୍ତି, କିନ୍ତୁ ଲାଗିଛନ୍ତି ସେଥିରେ। ଆମେ ଇଏ ହେଉଛି ଆମ ଶୁଭେନ୍ଦୁ, ଆପଣ ଆକୁ କେବେ ଦେଖିନଥିବେ, ଇଏ ପ୍ରଥମ ଥର ଆସନ୍ତି। ଚିୟର୍ସ। ଏଇଟା ଆଜିର ଗୋଟେ ଛୋଟ ବ୍ଲଗ୍ଟେ ମୁଁ ବନାଉଛି, ବାକି ଗ୍ୟାଙ୍ଗଟକ୍ ଆଉ ଯେଉଁଦିନ ଗୋଟେ ଚୁଟି ଫୁଟି କାଟିକି ଟିକେ ହିରୋ ହେଇକି ଆସିବି, ଆମେ ଦୁଇ ତିନି ଆସିବୁ, ଗୋଟେ ବ୍ଲଗ୍ଟେ ବନା ହବ। ହଁ, ମାନେ ସାଙ୍ଗେ ସାଙ୍ଗେ କ୍ୟାମେରା ଦେଖିଲେ ମାନେ ପୋଜ୍ ଦେଇଦେବ, ସାଙ୍ଗେ ସାଙ୍ଗେ ସେ ପୋଜ୍ ଦେଇଦେବ ଗୋଟିଏ ପୋଜ୍। ଶୁଭେନ୍ଦୁ ମହାନ୍ତି, ଆପଣ କହିବା ଲାଇକ୍ ସବସ୍କ୍ରାଇବ୍ କିଛି କରିବେ ନା ନାହିଁ? ବ୍ୟୁଟିଫୁଲ ପ୍ଲେସ୍ ଇନ୍ ଇଣ୍ଡିଆ, ସୋ ୟୁ ହାଭ୍ ଟୁ ଟ୍ରାଭେଲ ୱାନ୍ସ ଇନ୍ ୟୋର୍ ଲାଇଫ୍। ହଁ, ଠିକ୍ କଥା କହିଲେ, ଟିକେ ଆପଣ ଆସନ୍ତୁ, କିନ୍ତୁ ଆଜି ଟିକେ ଆମେ ଅସନା ଦେଖାଯାଉଛୁ, ବାକି ଆମେ ପଛରେ ଆସିବୁ, ଚୁଟି ଫୁଟି କାଟିକି ହିରୋ ହେଇକି ଆସିବୁ। ଏଇଟା ଗୋଟେ ଛୋଟ ଛୋଟଟେ 2 ମିନିଟ୍ର ବ୍ଲଗ୍, ଏଇଟା ଗୋଟେ ହେଇଗଲା। ହଁ, ହେଇଗଲା। କାଲୁଆ କ'ଣ କାଲୁଆ ପୁଣି ଦେଖ, କାଲୁଆ ମୁହଁ ଦେଖା, ସେଟା କ'ଣ ସେ ରିଲ୍ ବନଉଛି ବନଉଛି ସେ କ'ଣ କହିବ ଏ ପିଲାକୁ? ଭଗବାନ ଟିକେ ଗୋରା କରିଥିଲେ ସେ କ'ଣ ହେଇଥାନ୍ତା। କୃଷ୍ଣ, ଆସ ଆସ ଆସ, ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ବାକି ଆମେ ଚୁଟି ଫୁଟି କାଟିକି ଗୋଟେ ଦିନ ଆସିବୁ। ଏଠି ପୁରା ଭଲ ବ୍ଲଗ୍, ଗୋଟେ 5-10 ମିନିଟ୍ର ଗୋଟେ ବ୍ଲଗ୍ଟେ ବନା ହେବ, ପୁରା ଏରିଆ ସବୁ ଆପଣମାନଙ୍କୁ ଦେଖାଯିବ। ଆଜି ରହୁଛୁ, ବାଏ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଚାଲ ଚାଲ, ସମସ୍ତେ ବାଏ କହିଦିଅ। ହଁ ଭାଇ, ହଁ ଠିକ୍ ଅଛି।